ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମଞ୍ଜୁସ୍ ହେଲ୍ଦି କିଚେନ୍କୁ। ଆଜି ଚାଲନ୍ତୁ ଶିଖିବା ଦେଶୀ କୁକୁଡ଼ା ମାଂସ ତରକାରୀ। ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଶିଖିବା। ଦେଶୀ କୁକୁଡ଼ା ମାଂସ ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଡାଲଚିନି, ଗୁଜୁରାତି, ତେଜପତ୍ର, 500 ଗ୍ରାମ କଟା ହୋଇଥିବା ପିଆଜ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଅଦା ରସୁଣ ବଟା, ଘରେ ପ୍ରସ୍ତୁତ ହୋଇଥିବା ମସଲା, ଯାହାକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଟମାଟୋ ପିଉରି। ବର୍ତ୍ତମାନ କଢ଼େଇ ବସେଇ ଅଳ୍ପ ତେଲ ଗରମ କରିବା। 200 ଗ୍ରାମ ଆଳୁ ବଡ଼ ବଡ଼ ଖଣ୍ଡ କରି କଟା ହେଇଛି, ତାକୁ ଫ୍ରାଏ କରିବା। ଦେଖନ୍ତୁ, ଆଳୁରେ ଟିକେ ଅଳ୍ପ ପରିମାଣରେ ହଳଦୀ ପକେଇଛି, ଯାହାକି ଆଳୁର କଲର୍ଟା ଟିକେ ଭଲ ଦେଖାଯିବ। ନାଲି ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, କେଡ଼େ ସୁନ୍ଦର କଲର୍ ହେଇ ଆସିଲାଣି। ବର୍ତ୍ତମାନ ତାକୁ କାଢ଼ିଦେବା। ଆଳୁ ଗୁଡ଼ିକ କାଢ଼ି ଦେଇ ରଖିଦେବା। ବର୍ତ୍ତମାନ ପୁଣି ଥରେ ତେଲ ଗରମ କରିବା। 100 ଗ୍ରାମ ସୋରିଷ ତେଲ ନେଇଛି। ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ତେଜପତ୍ରକୁ ପ୍ରଥମେ ମୁଁ ପକେଇଲି। ଗୋଟା ଗରମ ମସଲା ଗୁଡ଼ିକ ଟିକେ ଭାଜିଦେବା। ତାର ବାସ୍ନା ବାହାରିଲା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ହେଇ ଆସିଲାଣି। ବର୍ତ୍ତମାନ 500 ଗ୍ରାମ କଟା ହେଇଥିବା ପିଆଜକୁ ଆମେ ପକେଇବା। ପକେଇ ତାକୁ ଭଲକି ଫ୍ରାଏ କରିବା। ପିଆଜ ଉପରେ ଅଳ୍ପ କିଛି ଲୁଣ ମୁଁ ପକେଇଛି, ଯାହାକି ପିଆଜ ଶୀଘ୍ର ଭାଜି ହେଇଯିବ। ବର୍ତ୍ତମାନ ଅଦା ରସୁଣ ବଟା ପକେଇବା। ଅଦା ରସୁଣ ବଟାକୁ ଟିକେ ଭଲ ଭାବେ କଷିଦେବା। ଅଦା ରସୁଣ ବଟା କଷି ହେଇଗଲା ପରେ ବର୍ତ୍ତମାନ ସେଥିରେ ଆମେ 2 ଚାମଚ ଧନିଆ ପାଉଡ଼ର, 2 ଚାମଚ ଜିରା ପାଉଡ଼ର ପକେଇ ଆଉ ଟିକେ ଭଲ କରି କଷିଦେବା। ମସଲା ଟିକେ କଷି ହେଇଗଲା ପରେ ହଳଦୀ ଗୁଣ୍ଡ 2 ଚାମଚ, ଲଙ୍କା ଗୁଣ୍ଡ ମୁଁ 1 ଚାମଚ ପକେଇଛି, ଆବଶ୍ୟକ ଅନୁସାରେ ପକେଇବେ। ତାକୁ ଭଲ କରି ଆମେ କଷିଦେବା। ସବୁ ମସଲା କଷି ହେଇଗଲା ପରେ ଦେଖନ୍ତୁ, ମସଲା କେମିତି ସୁନ୍ଦର ଭାବେ କଷି ହେଇଗଲାଣି। ସେଥିରେ ଆମେ ଟମାଟୋ ପ୍ୟୁରି ପକେଇବା, ଯାହାକି ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ମୁଁ ପ୍ୟୁରି କରି ରଖିଛି। ସେ ମସଲା ସାଙ୍ଗରେ ତାକୁ କଷିଦେବା। ପିଆଜ, ଟମାଟର, କଞ୍ଚା ଲଙ୍କା ପିଉରିକି ପକେଇ ଆମେ ତାକୁ କିଛି ସମୟ କଷିଦେଲା ପରେ ମୁଁ ଦେଶୀ କୁକୁଡ଼ା ମାଂସ 1.5 କିଲୋ ନେଇଛି। ତାକୁ ଆଗରୁ ମ୍ୟାରିନେଟ୍ କରି ରଖିଛି, ହଳଦୀ, ଲୁଣ, ତେଲ ଗୋଳେଇ ମ୍ୟାରିନେଟ୍ କରି ରଖିଛି। ଆମେ ସେ ମସଲାରେ ମାଂସକୁ ଆଡ଼୍ କରିଦେବା ଏବଂ ଭଲ ଭାବେ ତାକୁ ମିକ୍ସ କରିଦେବା। ମାଂସ ମସଲା ସବୁ ଭଲ ଭାବେ କଷି ହେଇଗଲା ପରେ ତାକୁ ଆମେ ଭଲ ଭାବେ କଷିବାକୁ ଛାଡ଼ିଦେବା। ଦେଶୀ କୁକୁଡ଼ା ମାଂସ ଯେହେତୁ ବହୁତ ସମୟ ଟିକେ ଲାଗିବ ସିଝିବାକୁ, ତ 20-25 ମିନିଟ୍ ପର୍ଯ୍ୟନ୍ତ ସିମ୍ କରି ତାକୁ କଷିବା। ଏଇ ମସଲାଟି ହେଉଛି 3 ଚାମଚ ମସଲା ନେଇଛି ମୁଁ, ଯେଉଁଟାକି ଘରେ ପ୍ରସ୍ତୁତ କରି ରଖିଛି। ଭଲ ଭାବେ ତାକୁ କଷିଦେବା। ବର୍ତ୍ତମାନ ଦେଖୁଥିବେ କେତେ ସୁନ୍ଦର ଭାବେ କଷି ହେଇଗଲାଣି, ତେଲ ମଧ୍ୟ ଛାଡ଼ି ଆସିଲାଣି। 20-25 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବେ କଷିବେ, ସିମ୍ରେ କଷିବେ, ଗ୍ୟାସ୍ ଜୋରରେ ଦେବେନି। ତା ଦେହରେ ଏବେ ବର୍ତ୍ତମାନ ତେଲ ଛାଡ଼ିଲାଣି, ଆମେ ତା ଦେହରେ ଆଳୁ ପକେଇବା। ଆଗରୁ ଫ୍ରାଏ ହେଇ ରହିଥିବା ଆଳୁକୁ ତା ଦେହରେ ମିକ୍ସ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଆଳୁ, ମସଲା ଆଉ ମାଂସ ଭଲ ଭାବେ ମିକ୍ସ ହେଇଗଲାଣି, ତେଲ ବି ଛାଡ଼ିଲାଣି। ଆମେ ସେଥିରେ ଆଗରୁ ଗରମ ହୋଇ ରହିଥିବା ପାଣି ଦେଇଦେବା। ଆବଶ୍ୟକ ଅନୁସାରେ ପାଣି ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ ଆସିଗଲାଣି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଲୁଣ ପକେଇ ଆଉ କିଛି ସମୟ ତାକୁ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ ତରକାରୀ ପ୍ରସ୍ତୁତ ହେଇଗଲାଣି। ଆମେ ସେଥିରେ ଗରମ ମସଲା ପକଉଛି, ମୁଁ 2 ଚାମଚ ଗରମ ମସଲା ପକେଇଲି। ଏବେ ଆମର ଦେଶୀ କୁକୁଡ଼ା ମାଂସ ତରକାରୀ ପ୍ରସ୍ତୁତ ହେଇଗଲା। କେଡ଼େ ସୁନ୍ଦର କଲର୍ ବି ହେଇଛି। ବହୁତ କମ୍ ତେଲ ମସଲାରେ ପ୍ରସ୍ତୁତ ହେଇଛି। ଆପଣମାନେ ଏହାକୁ ନିଜ ଘରେ ପ୍ରସ୍ତୁତ କରନ୍ତୁ ଏବଂ ଏହାର ମଜା ନିଅନ୍ତୁ। ରହିଲି ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ ପୁଣି ଏକ ନୂତନ ରେସିପି ସହିତ।